ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। କିନ୍ତୁ ଏଠି ଏତେ ଥଣ୍ଡା, ଏତେ ଥଣ୍ଡା ଯେ ମାନେ ମୁଁ କେତେ ଦିନ ହେଲାଣି ଆଉ କିଛି ବ୍ଲଗ୍ ହିଁ କରିପାରୁନଥିଲି। ମନ ହିଁ ହେଉନଥିଲା କିଛି କରିବା ପାଇଁ। ତ ଆପଣମାନେ ସବୁ ମୋତେ ମନେ ରଖିଛନ୍ତି ନା ଭୁଲିଗଲେଣି, ମୁଁ ଜାଣେନି। ତଥାପି ମୁଁ ଭାବୁଛି ମନେ ରଖିଥିବେ ବୋଧେ। ଆଉ କାଲି ଗୋଟେ ସ୍ପେଶାଲ୍ ଡେ ଥିଲା ଆମର। ସ୍ପେଶାଲ୍ ଡେ ମାନେ ଆମର ମ୍ୟାରେଜ୍ ଆନିଭର୍ସରୀ ଥିଲା, 24th marriage anniversary. ତ ସେମିତି କିଛି ଖାସ୍ ତ ଆମେ କରିନୁ। ପିଲାମାନଙ୍କର ମାନେ ପଢ଼ାପଢ଼ି ବି ଚାଲିଛି। ଦୁଇ ଜଣ ଯାକ ପିଲା ବିଲକୁଲ ବି ଫ୍ରି ନଥିଲେ। ସାନର ତ ଏବେ 12 କ୍ଲାସ୍, ତା'ର ପ୍ରାକ୍ଟିକାଲ୍ ବି ଷ୍ଟାର୍ଟ ହେଇଯାଇଛି। ପରୀକ୍ଷା ପୁଣି 22ରୁ ଷ୍ଟାର୍ଟ ହେବ ଫେବୃଆରୀ। ଆଉ ସିଏ ତାର ମନା କଲା, ସିଏ ବି ଯିବନି, କୁଆଡ଼େ ଯିବନି ସିଏ ତାର କହିଲା। ଆଉ ବଡ଼ ବି, ତାର ବି କ୍ଲାସ୍ ଥିଲା। ତ ସେଇଥିପାଇଁ ଆମେ ଦୁଇ ଜଣ ଟିକେ ମନ୍ଦିର ଯାଇଥିଲୁ, ଜଗନ୍ନାଥ ମନ୍ଦିର ଯାଇଥିଲୁ ସକାଳେ। ତ ପ୍ରଥମେ ଆମେ ଭାବିଲୁ ଯେ, ମାନେ ମୁଁ ଭାବିଲି ଯେ କେହି ଆଡ଼େ ଯାଇହେବନି, କାରଣ ଏତେ ଫଗ୍ ଏଠି, ମାନେ ପୁରା ଧଳା ପୁରା, ବିଲକୁଲ ବି ସୂର୍ଯ୍ୟ କିରଣ ବାହାରି ନଥିଲେ। ତାପରେ ଟିକେ ଟିକେ ଧୀରେ ଧୀରେ ଯେତେବେଳେ 12ଟା ପାଖାପାଖି ହେବ ବୋଧେ, ଖରା ବାହାରିଲା। ଆଉ ଆମେ ଭାବିଲୁ ଯାଇକି ଟିକେ ମନ୍ଦିର ଦର୍ଶନ କରି ଆସିବୁ ବୋଲି। ସକାଳୁ ଆମେ ଭୋଗ ଅର୍ଡ଼ର କରିଦେଇଥିଲୁ। ଏଇଠି ଆମ ପାଖ ଜଗନ୍ନାଥ ମନ୍ଦିର ଅଛି, କେତେ ଥର ତ ଦେଖେଇଛି, ଆପଣମାନେ ଦେଖିଥିବେ। ସେଇଠି ଆରତି ସମୟରେ ଆମେ ଭାବିଲୁ ଚାଲିଯିବୁ, ଏକାଥରେ ଭୋଗ ନେଇକି ବି ଚାଲି ଆସିବୁ। ସେଥିପାଇଁ ଟିକେ ଲେଟ୍ କରିକି ଯାଇଥିଲୁ। ସେଠି ଦର୍ଶନ କଲୁ ଆଉ ଦର୍ଶନ କରିକି ତାପରେ ଭୋଗ ନେଇକି ଚାଲି ଆସିଥିଲୁ। ଭୋଗରେ ଅରୁଆ ଆଉ ଡାଲି, ଘାଣ୍ଟ, ଖଟା, କ୍ଷୀରି ଏଗୁଡ଼ା ସବୁ ଥିଲା। ତ ଦିନବେଳେ ସେଗୁଡ଼ା ଟିକେ ଖାଇ ଦେଇଥିଲୁ। ତାପରେ ହେଲୁ ସନ୍ଧ୍ୟାବେଳେ ପିଲାମାନେ ବି ସେମିତି କହିଲେ, କହିଲେ ଥଣ୍ଡାରେ ଆମେ କୁଆଡ଼େ ଯିବାନି, ପାଠ ଅଛି। ଆଉ ଯାହା କହୁଛ ଏଇ ପାପାଙ୍କୁ କୁହ, ପାପା ଏଇଠିକୁ ନେଇ ଆସିବେ, ଏଇଠି ଖାଇଦେବା। ତ ରାତିରେ ଯାହା ଟିକେ ଆଣିଥିଲେ, ଚାଲନ୍ତୁ ଦେଖିବା। ବ୍ଲଗ୍ରେ ମୁଁ ସବୁ ଦେଖେଇଛି, ଯାହା ଟିକେ ଟିକେ ଦେଖେଇଛି, ନହେଲେ ବ୍ଲଗ୍ ବି ବହୁତ ବଡ଼ ହେଇଯାଇଥାନ୍ତା। ସେମିତି ବହୁତ ମାନେ ବହୁତ ବଡ଼ କରିନି ବ୍ଲଗ୍ଟା। ଆଉ ଯେଉଁ ବ୍ଲାକ୍ ଶାଢ଼ୀଟା ମୁଁ ପିନ୍ଧିଛି, ଦେଖିବେ ଆପଣମାନେ, କମେଣ୍ଟରେ କହିବେ କେମିତି ଦେଖାହେଉଛି ବୋଲି। ସେଇଟା ହେଉଛି ମୋ ଆନିଭର୍ସରୀ ଶାଢ଼ୀ। ଆଉ ଇଏ ଯେଉଁ ବ୍ଲାକ୍ କଲର୍ର ସ୍ୱେଟର୍ଟା ପିନ୍ଧିଛନ୍ତି ଯେ, ସେଇଟା ମାନେ ସିଏ ତାଙ୍କର ଆଣିଥିଲେ। ତ ଚାଲନ୍ତୁ ଦେଖିବା କେମିତି ମୁଁ କରିଛି। ଏଇଟା ମୁଁ କେକ୍ ଗୋଟେ ବନେଇଥିଲି ଘରେ, ଚକୋଲେଟ୍ କେକ୍, ଚକୋଲେଟ୍ ହର୍ସିସ୍ ଦେଇକିରି ଯେଉଁଟା ଟିକେ କରିଥିଲି। ଆଉ ରାତି 12ଟାରେ ସେଟା ହେଉଛି ପିଲାମାନେ କହିଲେ ତ, ମୋତେ ତ ସେମିତି କିଛି କାଟିବା ପାଇଁ ଭଲ ଲାଗେନି। ତ ପିଲାମାନେ କହିଲେ ତ ଟିକେ ମୁଁ ବି କାଟି ଦେଇଥିଲି। ଆଉ କହିଲି ଚାଲି ଆସ, ତୁମେ ବି ଟିକେ ବସିଯାଅ ଏଠି। ତ ଦୁଇ ଜଣ ମିଶିକି ଟିକେ କାଟିଥିଲୁ ଆଉ ପିଲାମାନଙ୍କୁ ଟିକେ ଖୁଆଇ ଦେଇଥିଲି। ଥଣ୍ଡା ଏତେ ଯେ କିଛି କରିବା ପାଇଁ ଇଚ୍ଛା ହୁଏନି। ତଥାପି ରାତି 12ଟାରେ ବି ଦେଖନ୍ତୁ, ଆମେ ସବୁ ଘୋଡ଼େଇ ଗାଡ଼ିକି ପୁରା ବସିଛୁ। Many, many happy returns of the day. Happy anniversary. Happy anniversary. ପିଲାମାନଙ୍କୁ ଏଇ କେକ୍ଟା ଭଲ ଲାଗେ, ତ ଏଇଟା ମୁଁ କରିଥିଲି। ଆଉ ତାପରେ ମୁଁ ଟିକେ ଖୁଆଇଦେଲି, ଇଏ ଟିକେ ଖୁଆଇଦେଲେ, ଛୁଆମାନେ ଟିକେ ଖୁଆଇଦେଲେ। ଏମିତି କରିକିରି ରାତିଟା ମାନେ ଏମିତି ଚାଲି ଯାଇଥିଲା। ତାପର ଦିନ ସକାଳୁ ଉଠିକିରି ଆମେ ଦୁଇ ଜଣ ଟିକେ ମନ୍ଦିର ଯାଇଥିଲୁ। ଏଇଟା ତ ମୁଁ କହିଲି, ଶୁଣିଥିବେ। ପିଲାମାନେ କେହି ଯାଇନଥିଲେ। Happy ଆମେ ଦୁଇ ଜଣ anniversary. ଯାଇଥିଲୁ ଆଉ। ଛୁଆମାନେ ଅଛନ୍ତି ବୋଲି ଯାହା ଟିକେ କରିବା କଥା। ଏମାନେ ଯେତେବେଳେ ବାହାରକୁ ଚାଲିଯିବେ କି ବାହା ହେଇକି ଚାଲିଯିବେ ବି, ମାନେ ନିଜେ ନିଜେ ଏକା ଆମେ ଆଉ କିସ କରିବା? ଏଠି ନନା ପୂଜା କରିଦେଇଥିଲେ ମନ୍ଦିରରେ। ଇଏ ଆମ ଜଗନ୍ନାଥ ମନ୍ଦିର ଆଉ ଇଏ ଆମ ନନା। ପୂଜା କରିସାରିକି, ମାନେ ତାଙ୍କର ଆରତି ସରିଯାଇଥିଲା, ତ ସିଏ ସେଠି ସଫା କରୁଥିଲେ। ଏ ନିଲୁ ନନା ସେଠି ଅଛନ୍ତି ପଛରେ। ସେଠି ଏଠି ଦେଖନ୍ତୁ, କେତେ ସୁନ୍ଦର ଟିକେ ଟିକେ ଖରା ବାହାରିଛି। ମାନେ ଯେତେ ମେଘୁଆ ହେଇଥିଲେ ବି ନା, ଜଗନ୍ନାଥ ମନ୍ଦିରରେ ଟିକେ ଖରା ଦେଖାଯାଏ ତ କାହିଁକି କେଜାଣି? ଓ, ଏଇଟା ହେଉଛି କିସ, ମୁଁ ଦେଖିନଥିଲି। ଏଇଟା କିସ? ଏଇଟା କିସ? ଏଇଟା ତା ସାଙ୍ଗରେ କିସ ଚଟଣି। ରାତିରେ କେହି ଆଉ ଗଲେନି ଆମର ବାହାରକୁ ଖାଇବା ପାଇଁ, କାହିଁକି ନା ବହୁତ ଥଣ୍ଡା ପଡ଼ିଛି ଯେ ଯିବା ପାଇଁ ଇଚ୍ଛା ହେଉନି। ସେଇଥିପାଇଁ ଆମେ ଘରକୁ ନେଇ ଆସିଥିଲେ ଇଏ। ଚାଲିଆ ସ୍ନେହା, ସ୍ନେହା, ଏଇଟା ଖୋଲ ନା, ମୁଁ ପାରୁନି। ଦିନବେଳେ ତ ଆଜି ଇଏ ମନ୍ଦିର ଯାଇଥିଲେ ଯେ ସେଇଠୁ ପ୍ରସାଦ ଆଣିଥିଲେ, ସେଇଠୁ ପ୍ରସାଦ ଖିଆ ହେଇଥିଲା। ଏଇଟା ହେଉଛି, ଏଇଟା ଫାଷ୍ଟ ଖୋଲିବା। ଏଇଟା ହେଉଛି ଚିଲି ପନିର, ଚିଲି ପନିର। ଆଉ ଏଇଟା ଏଇଟା ତନ୍ଦୁରୀ ଚାପ୍, ଏଇଟା ସବୁଠୁ ଭଲ ଲାଗେ। ଏଇଟା ହେଉଛି ମୋର ଫେଭରିଟ୍, ମୋତେ ଏଇଟା ବହୁତ ଭଲ ଲାଗେ। ଆଉ ଏଇଟା ଖୋଲିଲା। ଆଉ ଏଇଟା ହେଉଛି ରୁଟି, ତନ୍ଦୁରୀ ରୁଟି, ଏଇଟା ମୁଁ ୟା ଭିତରେ ରଖିଦେଇଛି। ଆଉ ଏଇଟା ହେଉଛି ଗାଜର ହାଲୁଆ। ଶୀତ ଦିନେ ଏଠି ଗାଜର ହାଲୁଆଟା ବହୁତ ଫେମସ୍, ବହୁତ ଭଲ ଲାଗେ। ମୁଁ ସେଦିନ ନିଜେ ବି କରିଥିଲି, କିନ୍ତୁ ବାହାର ତ ଟେଷ୍ଟ ଅଲଗା, ଯାହାହେଲେ ବି ଘର ଟେଷ୍ଟ ବାହାର ଟେଷ୍ଟ ଭିତରେ ବହୁତ ଫରକ ଥାଏ। ତ ଏଇଟା ହେଉଛି ଆମ ଡିନର୍। ଏଇଟା ହେଲା ଚିଲି ପନିର। ଆଉ ଏଇଟା ସୋୟା ତନ୍ଦୁରୀ, ତନ୍ଦୁରୀ ସୋୟା ନା କି ସୋୟା ଚାପ? कह रहे हो सोया? सोया चाप। अच्छा हाँ, तंदूरी वाली ना। ଏଇଟା ହେଉଛି ଚିଲି ପନିର ଡ୍ରାଏ ବାଲି, ଆଉ ଏଇଟା ହେଉଛି ତନ୍ଦୁରୀ ଚାପ୍, ଆଉ ଏଇଟା ହେଉଛି ତନ୍ଦୁରୀ ରୁଟି। कुछ तंदूरी। ସେଠି ବସିକି ସିନା ଖାଇଲେ ଭଲ ଲାଗିଥାନ୍ତା, ତୁ ତୋର ଖାଇବୁନି, ଥଣ୍ଡାରେ କିଏ ଯିବ? ଠିକ୍ ଅଛି, ତମକୁ ଯେମିତି ଭଲ ଲାଗୁଛି ସେମିତି ଖାଅ। ବାସ୍, ଖାଅ।